ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। କିନ୍ତୁ ସାଙ୍ଗମାନେ, ଯେଉଁ ରଥରେ ବସି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି, ସେହି ରଥ କେଉଁ କାଠରେ ନିର୍ମାଣ କରାଯାଏ, ଆପଣମାନେ ଜାଣନ୍ତି? ଯଦି ବି ଆପଣମାନେ ଜାଣିନାହାନ୍ତି, ତ ଆମର ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ମହାପ୍ରଭୁଙ୍କର ରଥ କେଉଁ କାଠରେ ନିର୍ମାଣ କରାଯାଏ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ବହୁ ପ୍ରାଚୀନ ସମୟରୁ ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ କାଠ ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର ଠାରୁ ପୁରୀକୁ ଅଣାଯାଉଥିଲା। ଏହି କାଠମାନ ନଦୀରେ ଭେଳା କରି ପୁରୀଠାରୁ 10 କିଲୋମିଟର ଦୂର ମାଳତୀ ପାଟପୁର ନିକଟସ୍ଥ କାଠ ପୋଲ ପାଖରେ ପହଞ୍ଚା ଦିଆଯାଉଥିଲା। ସେହିଠାରୁ ଏହି କାଠଗୁଡ଼ିକୁ ଶଗଡ଼ ମାଧ୍ୟମରେ ପୁରୀର ରଥଖଳାରେ ପହଞ୍ଚା ଦିଆଯାଉଥିଲା। ସାଙ୍ଗମାନେ, ଯେଉଁ ଶଗଡ଼ରେ ଏହି ସବୁ କାଠମାନ ବୁହା ହୋଇ ପୁରୀ ରଥଖଳାରେ ପହଞ୍ଚା ଦିଆଯାଉଥିଲା, ସେହି ଶଗଡ଼କୁ ପୁରୀର କିଛି ପ୍ରତିଷ୍ଠିତ ମଠମାନେ ଯୋଗାଉଥିଲେ। ସାଙ୍ଗମାନେ, ଏହି ପରମ୍ପରା ବହୁ ବର୍ଷ ଧରି ଲୁପ୍ତ ହୋଇଯାଇଛି, କାରଣ ବର୍ତ୍ତମାନ ସମୟରେ ପରିବହନ ପାଇଁ ରାସ୍ତାଘାଟ ସୁବିଧା ହୋଇଯାଇଥିବାରୁ ରଥ ନିର୍ମାଣ ପାଇଁ ଲାଗୁଥିବା କାଠକୁ ଟ୍ରକ୍ ମାଧ୍ୟମରେ ରଥଖଳାରେ ପହଞ୍ଚା ଦିଆଯାଉଛି। ସାଙ୍ଗମାନେ, ରଥ ସଂହିତା ଅନୁଯାୟୀ ତିନୋଟି ରଥ ନିର୍ମାଣ ପାଇଁ 1139ଟି କାଠ ଆସିଥାଏ। ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗ ରଥ ନିର୍ମାଣ ପାଇଁ କାଠ ଯୋଗାଇଥାନ୍ତି। ସାଙ୍ଗମାନେ, ନୟାଗଡ଼ ଓ ଖୋର୍ଦ୍ଧା ଡିଭିଜନ ଅରଣ୍ୟ ଅଧିକାରୀମାନେ 862 ଖଣ୍ଡ ଅସନ କାଠ, ଧଉରା କାଠ ଓ ଫାଶୀ କାଠ ପଠାଇଥାନ୍ତି। ଏଥିମଧ୍ୟରୁ 72ଟି ଫାଶୀ କାଠ ଅଟେ। ୟା ବ୍ୟତୀତ ରଣପୁର ଜଙ୍ଗଲରୁ 274 ଖଣ୍ଡ କଞ୍ଚା କାଠ ଓ ତିନୋଟି ଶିମୁଳି କାଠ ଆସିଥାଏ। ସାଙ୍ଗମାନେ, ଏହିସବୁ କାଠମାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ନିର୍ମାଣ ପାଇଁ ବ୍ୟବହୃତ ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।